ଜେପିଏଲ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ। ଖୁଙ୍କାର 11 ଚମ୍ପିଆନ। ମୟୂରଭଞ୍ଜ ଯଶୀପୁର ନିକଟସ୍ଥ ମାହାର୍ଦ୍ଦା ପଳସା ମିନି ଷ୍ଟାଡିୟମରେ 10ଟି କ୍ରିକେଟ ଟିମ୍କୁ ନେଇ 12 ଦିନ ଧରି ଚାଲିଥିବା ଯଶୀପୁର ପ୍ରିମିୟମ ଲିଗ୍ ଉଦଯାପିତ ହୋଇଯାଇଛି। ସେହି ଟୁର୍ଣ୍ଣାମେଣ୍ଟରେ ଫାଇନାଲ ଖେଳିବାକୁ ଖୁଙ୍କାର 11 ଓ ଲାଇଗର 11 ଯୋଗ୍ୟତା ଅର୍ଜନ କରିଥିଲେ। ଫାଇନାଲ ଖେଳରେ ଖୁଙ୍କାର 11 ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 10 ଓଭରରେ 7 ୱିକେଟ ହରାଇ 121 ରନ୍ ସଂଗ୍ରହ କରିଥିଲେ। 121 ରନ୍ର ପିଛା କରି ଲାଇଗର 11 ନିର୍ଦ୍ଧାରିତ 10 ଓଭର ଖେଳି 3 ୱିକେଟ ହରାଇ 117 ରନ୍ କରିପାରିଥିଲେ। ଫଳରେ 4 ରନ୍ ବ୍ୟବଧାନରେ ଖୁଙ୍କାର 11 ଚମ୍ପିଆନ ହୋଇଥିଲା। ମୁଖ୍ୟ ଅତିଥି ଭାବେ ଯଶୀପୁର ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳର ବିଧାୟକ ପ୍ରାର୍ଥୀ ଚକ୍ରଧର ହେମ୍ବ୍ରମ ଏବଂ ସମ୍ମାନିତ ଅତିଥି ଭାବେ ଯଶୀପୁର ବ୍ଲକର ପୂର୍ବତନ ଉପାଧ୍ୟକ୍ଷ ଦିବ୍ୟସିଂହ ମହାନ୍ତ ପ୍ରମୁଖ ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଆୟୋଜକ ଜ୍ୟୋତି ମେମୋରିଆଲ କ୍ଲବ ତରଫରୁ ଚମ୍ପିଆନ ହୋଇଥିବା ଖୁଙ୍କାର 11 ଦଳକୁ ନଗଦ 40,000 ଟଙ୍କା ସହ ଚମ୍ପିଆନ ଟ୍ରଫି ପ୍ରଦାନ କରାଯାଇଥିବା ବେଳେ ରନର୍ସ ଅପ୍ ଲାଇଗର 11କୁ ନଗଦ 30,000 ଟଙ୍କା ଓ ଟ୍ରଫି ପ୍ରଦାନ କରାଯାଇଥିଲା। ଟୁର୍ଣ୍ଣାମେଣ୍ଟରେ ଘୋଷକ ଭାବେ ରାଜା ମାନକୀ, ବିଜୟାନନ୍ଦ ବେହେରା ଦାୟିତ୍ୱ ତୁଲାଇଥିବା ବେଳେ ସ୍କୋରର ଭାବେ ରଜତ ମହାନ୍ତ, ଗୁଡୁ ବେହେରା ଦାୟିତ୍ୱ ତୁଲାଇଥିଲେ। ଫାଇନାଲ ଖେଳରେ ଅମ୍ପାୟାର ଭାବରେ ଜୟପ୍ରକାଶ ରାଉତ ଓ କଲ୍ୟାଣ ନାୟକ ଦାୟିତ୍ୱ ତୁଲାଇଥିଲେ। Bureau report, Ekamra news agency.